बसवाटा बहुत टफ भाई बुलेट पूरा एक नंबर लगुच उठाणी पूरा देखिए बहुत लोग लोकेशन भाई असम लोकेशन भाई देखो पूरा टू टाइप गाइड रोच पूरा माने बहुत टफ हो बादलटा पूरा माड़ी आसला माने कुहुड़े कुहुड़े देखा देखुन केते जोर बादलटा माड़ी आसी देखी पड़े पूरा बादल माड़ी आसला देखा जाऊनी आसो पड़ो पूरा देखी पड़े भाई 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 देखिए बुलेट बंद बंद नहीं कि माने रहीगला। हेलो फ्रेंड्स वेलकम बैक टू माय चैनल। तो आज आम जाऊँ रणपुर गोटे नुआ जगह को जोटा कि आप वीडियो देखा पाइबे। तो मो सहित अच्छा मो सांग मैंने दुईटा घोड़ा आमर थुआई है दुईटा घोड़े आम जाऊँ आपण पूरा लास्ट पर्यटन देखो वीडियो टाक केमती लगे लाइक कमेंट शेयर करूँ। बढ़िया पाग को पूरा सांग मान सहित बुलियार मजा किसी अलग प्रकार पूरा। तो देखो वीडियोटा लास्ट पर्यटन केमी हो कमेंट करी। तो एबे आम पाखापाखि 50-60 किलोमीटर पड़े आसो आउ 40 किलोमीटर भाया बाकी अच्छी। जदि कटक आपण मैंने आसते आपको से 90 ରୁ 95 100 तारी भितर 70 किलोमीटर हो। आदि भुवनेश्वर आसते 75 पाखापाखि 70 ରୁ 75 तारी भितर हो। जेहेतु आम आठगड़े रोचु आठगड़ साइड्रे तो सेपटे आम अंशुपा देकी बांकी देकी आसु। एपट टे रोडटा टे गाँ गली रोड सेपट गले टे आमर जदि आप जाऊँ खोर्धा साइड्रे तो सेपटे रोडटा टे NH भाया रही। तो एपटे जेहेतु आम पाख हम 10 किलोमीटर से एपटे आम पलि आसलु। आउ एबे तो जाऊँ बाटर देखिपे पूरा व्यूटा। आ गोटे ऊपर अच्छी पहाड़ ऊपर से मार्केट भीतर मंदिरटा अच्छी जगन्नाथ मंदिर रणपुर यहाँ देखिपे पूरा आई लव रणपुर लिखाई पड़ीटा यहाँ से जो मंदिर हिट ऊपर
ସେଇଠି ପୁରା ଯିବାକୁ ପଡ଼ିବ। ହଁ ସେଇଠିକି ଯିବାକୁ ପଡ଼ିବ। ଦହିବରା ଖାଇଦେବା। ଦେଖିପାରୁଥିବେ ପୁରା ମନ୍ଦିରଟା ସେ ଉପରେ ଆମର ଦେଖାହେଉଛି ପୁରା ଟୋଟାଲ ପୁରା ସେ ଉପରେ ସେଇ ପାହାଡ଼ ପୁରା ଚଢ଼ିବାକୁ। ଏଠି ରଥ ତିଆରି କାମ ଚାଲିଛି। ଦେଖିପାରୁଥିବେ ପୁରା ଭାଇ ଅଛି। ପୁରା ସିଂହଦ୍ୱାର ଲାଗିକି ନା ନାଇଁ ମଣିନାଗ ବାଇକ୍ ନେଇକି ଯିବାକୁ କଲେ ଟୋଟାଲ ପୁରା ଲାଗିକି ପଳେଇବ। ସିଂହଦ୍ୱାର ସାଇଡ୍ କିନା ବୁଲିଗଲେ ଏମିତି କାଳିଦାସ ନାକ ମୁଣ୍ଡେଇକି ଯିବ। ନରେନ୍ଦ୍ର ଏଇଟା ନରେନ୍ଦ୍ର ପୋଖରୀ ମାନେ ରଣପୁରର ଏଇଟା ନରେନ୍ଦ୍ର ପୋଖରୀ। ପୋଖରୀଟା ଅଛି ନରେନ୍ଦ୍ର ପୋଖରୀଟା ଆମ ରଣପୁର ରାଜାର ନରେନ୍ଦ୍ର ସିଂ ଦେଉ ସେ ପୋଖରୀ ଆଗରେ ଲେଖା ହେଇଛି। ଭାଇ ଆମର କହିଲେ ରଣପୁର ବିଷୟରେ କିଛି, ଆମେ ତ ନୂଆ ଲୋକ ଏଠି ଜାଣିନୁ କିଛି। ଭାଇ ରଣପୁର ବିଷୟରେ କିଛି କହୁଛନ୍ତି। ଦହିବରା ପୁରା ରେଡ଼ି। ଇଏ ତ ଆମର ଖାଇବା ଶେଷ ପୁରା ଏବେ ପୁରା ସେଇ ମନ୍ଦିରର ପୁରା ଉପରକୁ ଯିବାକୁ ପଡ଼ିବ ଆମକୁ। ତାପରେ ସେ ଆଗକୁ ଯାଇକି ସେ ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ କେଡ଼େ ବଡ଼ ପୁରା ପାହାଡ଼ଟା ଚଢ଼ିବାକୁ ପଡ଼ିବ। ତ ଖାଇସାରୁ ତାପରେ କଥାବାର୍ତ୍ତା। ଦେଖିପାରୁଥିବେ ଏଇଟା ଆସିଲେ ଆମେ ପୁରା ଦେଖିଦେବୁ ଏଇଠି ଡାହାଣକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ପୁରା ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ ଆମକୁ ପୁରା ଟପ୍କୁ। ବହୁତ କ୍ରିଟିକାଲ ରୋଡ଼। ପଛରେ ଆମର ଆସୁଛନ୍ତି ଜାଣୁନ ଭାଇ ଜଣ ଦେଖାଯାଉ ଜାଣୁନ ବ୍ଲାକ୍ ହର୍ସ ଉଠି ପାରୁଛି କି ନାହିଁ। ଉପରକୁ ଯିବାକୁ ଏପଟେ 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 ଆମେ ବୁଲିଲେ ପଳେଇ ଆସିବା। ବୁଲେ ଯିବ ପାଣି ଆଣିନା। ଆରେ ପାଣି ଆଣିନ। ଦେଖିପାରୁଥିବେ ଆଗରେ ବୁଲେଟ୍ ବୁଲେଟ୍। ହଁ ପୁରା ଉପରୁ ମନ୍ଦିରକୁ ପହଞ୍ଚିଲା। ଚାଲ। ଗେଟ୍ ଅଛି। ଠିକ୍ ଅଛି ଭାଇ ଧନ୍ୟବାଦ। ଏଇଟା ଜଣ ବସିକି ଦେଖିପାରୁଥିବେ ଭାଇ ରୋଡ଼ଟା କେଉଁ ଭଳିଆ। ପାହାଡ଼ଟା ତ ଦେଖିପାରୁଥିବେ ଉପରକୁ ଚଲିଲା ଦେଖିପାରୁଥିବେ ପୁରା ଯିବାକୁ ପଡ଼ିବ। ଇଆଡ଼େ ମା ମଣିନାଗ ମନ୍ଦିର ରଣପୁର। ଏଠି ଗୋଟେ ସାଇନ୍ ବୋର୍ଡ଼ଟା ମରା ହେଇଛି। ଏଠି ଗୋଟେ ଗେଟ୍ଟା ଅଛି। ପୁରା ଷ୍ଟାର୍ଟ ହେଇଗଲା ଛାଣି। ଫାଷ୍ଟ ଟର୍ଣ୍ଣିଂ ଦେଖିପାରୁଥିବେ କି ଭଳିଆ ଟର୍ଣ୍ଣିଂ ପୁରା ପାହାଡ଼ ଉପରେ ପୁରା ଟର୍ଣ୍ଣିଂ। ବହୁତ ବଢ଼ିଆ ପ୍ଲେସ୍ ପୁରା ତଳ ଭିତରେ ଦେଖନ୍ତୁ କେଉଁ ଭଳିଆ ଆସୁଛି। ଆସିବାକୁ ପଡ଼ିବ ପୁରା ଦେଖିପାରୁଥିବେ ବାହାଇରେ କିଏ ଭାଇ ଟର୍ଣ୍ଣିଂରେ ପୁରା ଅଲଗା ପ୍ରକାର ଟର୍ଣ୍ଣିଂ। ପୁରା ମାନେ ବ୍ରେକ୍ ଆଉ ହର୍ନ ଉପରେ ଖେଳ ପୁରା। ବ୍ରେକ୍ ହର୍ନ ମାରିକି ଆସିବାକୁ ପଡ଼ିବ ନହେଲେ ଭାଇ ପୁରା ଦେଖିପାରୁଥିବେ ପୁରା କେଉଁ ଭଳିଆ ଟର୍ଣ୍ଣିଂଟା। ପୁରା ଟପ୍ ବ୍ରେକ୍ ମାଡ଼ ହେଲା ତଳେ। ଦେଖିପାରୁଥିବେ ପୁରା ମାନେ କେଉଁ ଟାଇପ୍ର ମାନେ ଟର୍ଣ୍ଣିଂକୁ ଇଆଡ଼େ ପୁରା ଉଠିବାକୁ ପଡ଼ୁଛି। ଦେଖିକି ଆରାମସେ ଆସିବାକୁ ପଡ଼ିବ ପୁରା। ଟିକେ ଏପଟ ସେପଟ ହେଲେ ପୁରା ତଳକୁ। ଏଇଠି ପୁରା ଭିୟୁଟା ଦେଖିପାରୁଥିବେ କେଉଁ ଭଳିଆ ଆସୁଛି। ଏ ଲୋକମାନେ ଆଉ ଚାଲିକି ଯାଉଛନ୍ତି। ଏଇଠୁ ଭିୟୁଟା ଦେଖିପାରୁଥିବେ ପୁରା ତଳ ଭିୟୁଟା କେଉଁ ଭଳିଆ ହୁଏ। ରେକର୍ଡିଂ କରୁଛୁ ତ। ଏଇଟା ଆଉ ଗୋଟେ ଟର୍ଣ୍ଣିଂ ପୁରା ଅଲଗା ପ୍ରକାର ଭିୟୁ। ଦେଖନ୍ତୁ ଗାଁର ପୁରା ଦୃଶ୍ୟଟା। ଭାଇ ଏଇଟା ପୁରା ଖତରନାକ ଟର୍ଣ୍ଣିଂ। ଏଇଠି ପଛରେ ଆସୁଛନ୍ତି ଆମର
ଏଠି ହମ୍ପସ୍ ଅଛି ଗୋଟେ। ଏଇଟା ସବୁଠୁ ଖତରନାକ ଜାଗାଟା। ଭାଇ ସେ ଟପ୍ ଯିବାକୁ ପଡ଼ିବ ପୁରା। ଏଭଳିଆ ରୋଡ଼ ଏଇଟା ବୋଧେ ଖତରନାକ ଟର୍ଣ୍ଣିଂ କହୁଥିଲେ ଆମର ଭାଇ। ଭାଇ ଲୋକେସନଟା ପୁରା ଅଲଗା ପ୍ରକାର। ଡର ଲାଗୁଛି ଭାଇ ଏତେ ପୁରା ହାଇଟ୍ରେ। ଏଇଟା ଭାଇ ମାନେ ଗୋଟେ ପରେ ଗୋଟେ ପୁରା ଖତରନାକ ଟର୍ଣ୍ଣିଂ ଦେଖିପାରୁଥିବେ ପୁରା କୋଉ ଭଳିଆ। ମାନେ ଗୋଟେ ପରେ ଗୋଟେ ଖତରନାକ ଟର୍ଣ୍ଣିଂ ପୁରା। ଭାଇ ଏଇଠି ଦେଖନ୍ତୁ କି ଭଳିଆ ମାନେ ଭିଉଟା। ଭାଇ କେତେ ଟପ୍ ଉଠି ଆସିବ। ଭାଇ ମାନେ ପୁରା କି ଭଳିଆ ରୋଡ଼। ଭାଇ ଆସିଲେ ଥରେ ଜାଣିବେ ମାନେ ସେମିତି ଭିଡ଼ିଓରେ କହିହେବନି। ଭାଇମାନେ ଆମର ଗଣ୍ଡଗୋଳ ଲାଗୁଛି। ଭିଉଟା ପୁରା ଦେଖିପାରୁଥିବେ ଭାଇ ଆସିଲେ ଜାଣିପାରିବେ। ସେମିତି କିଛି କହିହେଉନି। ଆଉ ଯିବାନି ଆଉ ଯିବାନି କହୁଛି। ଧୀରେ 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 ଭାଇ ଯଦି ବି ଆସୁଛନ୍ତି ବହୁତ କେୟାରଫୁଲି ଆସିବେ। ବହୁତ ଧୀରେ ଧୀରେ ଆସିବାକୁ ପଡ଼ିବ। ନହେଲେ ଦେଖିପାରୁଥିବେ ଟର୍ଣ୍ଣିଂ ଯେଉଁ ଭଳିଆ ଆଉ ହାଇଟ୍ ଯେଉଁ ଭଳିଆ। ଭାଇ ଦେଖନ୍ତୁ ତାକୁ ଟାଇପ୍ର ଗାଇଡ଼ ରହୁଛି ପୁରା ମାନେ ବହୁତ ଟପ୍ ହେଇଯିବ ଏଠିକି। ମାନେ ଆସିବାଟା ବହୁତ ଟପ୍। ଭାଇ ବୁଲେଟ୍ରେ ପୁରା ଏକ ନମ୍ବର ଲାଗୁଛି। ଉଠାଣି ପୁରା ଦେଖିପାରୁଥିବେ କେତେଟା ଟର୍ଣ୍ଣିଂ ଏମିତି ଅଛି। ବହୁତ ଗୁଡ଼େ ଟର୍ଣ୍ଣିଂ ଆମେ ବୁଲି ଆସିଲୁଣି। ତଥାପି ମାନେ ଚାଲିଛି ଉପରକୁ ଯାଉଛି ସେମିତି ରୋଡ଼ ସରିବାର ମାନେ ନାଁ ଧରୁନି। କେଉଁ ଭଳିଆ ଟର୍ଣ୍ଣିଂ ଦେଖନ୍ତୁ ପୁରା ମାନେ ସଡନ୍। ଯୋଉଟା ଏକ୍ସପେକ୍ଟ ବି କରିନଥିବ ଏମିତିଆ ଟର୍ଣ୍ଣିଂ ଆସିବ। ଉପର ମଣିନାଗ 0 କିଲୋମିଟର ଆଉ ବର୍ତ୍ତମାନ ଏଇଠି ଭାଇ ଦେଖିପାରୁଥିବେ ବୁଲେଟ୍ ଆମର ବନ୍ଦ ହେଇଯାଇଛି। ବନ୍ଦ ନାହିଁ କିନ୍ତୁ ମାନେ ରହିଗଲା ଟପ୍ ପୁରା ହେଇଯାଉଥିଲା। ରେଡ଼ି ଜାଗାଟା ଏଇଟା। ଏବେ ଆସି ଆମେ ପହଞ୍ଚି ଯାଇଛୁ ପୁରା ରେଡ଼ିମେଡ଼ ଜାଗାଟା। ସେଇପଟକୁ ଲଗା ଆମ ଗାଡ଼ିଟା ଏ ଦୁଇଟାକ ଲଗେଇଦିଅ ସେଇଠି। ଏଇଠି ପୁରା ଭିଉଟା ପୁରା ଦେଖନ୍ତୁ ଅଲଗା ପ୍ରକାର। ପୁରା ଏଇଠି ଗାଡ଼ି ଫାଡ଼ି ଲଗେଇ ରେଡ଼ି ପୁରା ଦେଖିପାରୁଥିବେ। ପୁରା ଫଟୋ ଫଟୋ ସୁଟ୍ର ପୁରା ଚାଲିଛି। ପାଗ ବି ପୁରା ମସ୍ତ ଅଛି ମେଘୁଆ ପାଗ। ବହୁତ ଲୋକ ଲୋକେସନଟା ଭାଇ ଅସମ ଲୋକେସନ। ଭାଇ ଦେଖିପାରୁଥିବେ ପୁରା ଭିଉଟା କେଉଁ ଟାଇପ୍ର ମାନେ ଗାଁଟା କେତେ ତଳେ ପୁରା। ଏଇଠି ଦେଖାଉ ସବୁ ଘରରେ ତ ଦେଖାଯାଉନି ଠିକ୍ ସେ। ଲୋକେସନ୍ ପୁରା ଅଲଗା ପ୍ରକାର। କେତେ ଭାଇମାନେ ଆମର ଫଟୋ ଫଟୋ ସୁଟ୍ କରୁଛନ୍ତି। ଏଠି ଆମର ଦୁଇଟା ଘୋଡ଼ା ଲାଗିଯାଇଛି। ଘୋଡ଼ା ଦୁଇଟା ଲାଗିଯାଇଛି। ଏ ଫଟୋ ସୁଟ୍ରେ ସମସ୍ତେ ବ୍ୟସ୍ତ ପୁରା। ପାଗଟା ବି ପୁରା ଅସମ ପାଗଟା ଦେଇଛି। ସେଇଟା ଦେଖିପାରୁଥିବେ ମନ୍ଦିର ସେଇଠି ନେତ ଉଡ଼ୁଛି। ସେଇଠି ମଣିନାଗ ମନ୍ଦିର। ଜାଗାଟା ପୁରା ହେଲିକପ୍ଟର ପୁରା ଲ୍ୟାଣ୍ଡ କଲା ଭଳିଆ ଜାଗାଟା ହେଇଛି। ପୁରା ବହୁତ ବଡ଼ ବୁଲିବା ପାଇଁ ପୁରା ଏକ ନମ୍ବର ପାଗଟା ହେଇଛି। ଭାଇ ଯେଉଁ ଭଳିଆ ଖରାରେ ଆସିଥିଲୁ ଗରମରେ ଏଠି ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ପୁରା ବହୁତ ଖୁସି ଲାଗୁଛି ଏଠି। ପୁରା ଜାଗାଟା ପୁରା ଅସମ ପାଗ। ଯାହା କୁହ ଥରେ ଆସନ୍ତୁ ଦେଖନ୍ତୁ ଜାଗାଟା କେମିତି ହେଇଛି ତାପରେ ଜାଣିବେ। ପୁରା ଏକ ନମ୍ବର ଜାଗା ଦେଖିପାରୁଥିବେ ପୁରା ଚାରିପଟ ପୁରା ଖୋଲା। ଏପଟେ ମଣିନାଗ ମନ୍ଦିର ଅଛି।
बाकी भ्यूटा तो देखिपारे एपट साइड्र पूरा पहाड़ ही पहाड़ तले सेपटे गछ घर फर देखा एमती जगटा अच्छी पूरा देखिए पूरा माने पहाड़ को बादल पूरा टच कर एपट तो देखिए पूरा केड़े बड़ एरिया बहुत बड़ पूरा गोटे ग्राउंड भाया प्ले ग्राउंड भाया। बर्तमान आम ऊपर साइड को जावा देखा माँ मणिनागर टेम्पल अच्छी ऊपर तो देखा से केमती कौन व्यू आसूँ आउे कौन कौन अच्छे सब देखईदेवी तो चलतु ये देखिए मणिनाग मंदिर ये पूरा हाँ जीवा ना पूरा देखिए व्यूटा पूरा अलग प्रकार ये तो मोबाइल देखा तले गाँ गुड़ा सब पूरा पहाड़ चारिपटे पहाड़ पूरा वर्षाटे भी उठे पागटा पूरा मस्त है। देखिपे पूरा वर्षा प्रबल जोर आसला घड़घड़ी पूरा बिजुली मारुच बर्तमान आम चलू ऊपर मणिनाग ये उठेने ये गोटे मारू चल देखिपे माँ मणिनाग मंदिर ये ऊपर मणिनाग मंदिर तले आमर देखी जगन्नाथ मंदिर देखिपे केते भक्त मैंने आसी फोटो उठाउछन नहीं जाऊँ से जगह ही आसलो से जगह उठी पूरा केते बड़ा माँ मंदिर बंद अच्छी माँ मंदिर बंद अच्छी देखिपे अलग प्रकार पड़ा देखिपे पूरा मंदिर व्यू बादलटा पूरा माड़ी आसला मैंने कुहुड़ी कुहुड़ी देखा देखुन के जोर बादलटा माड़ी आसी देखी पड़े पूरा बादल माड़ी आसला देखा जाऊनि सेपट पूरा बादलटा ना वर्षाटा यहाँ घर पूरा भांगी बोधे बादल केम चलुच देखा लोकेशन वर्षा टिके टिके हेलानी कौन करिया पलैया जाई हेबन ना देखिए कत जोर हो बाहर टिके छाड़ी गला बे पलैया वर्षा टिके टिके छाड़ी गला बे चालू I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no I don't take shit. I got no love
for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over tracks, this and that. Spitting slow, spitting fast, I could roast, I could gas. Think I'm okay at last, but I don't know if that can erase all the past. And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable. Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it. I'm patient, but my mind, it can hardly take it. I'm chasing a dream that I've had for several ages. A vacant, modern kingdom for the taking. Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit.